ଆପଣ ହୋଟେଲରେ ରହିବାକୁ ଚାହୁଁଛନ୍ତି କି? ହୋଟେଲର ସବୁ ବିଷୟରେ ଜାଣିବାକୁ ଚାହୁଁଛନ୍ତି କି? ତେବେ ଆପଣଙ୍କୁ ଆଉ ହୋଟେଲକୁ ଯିବାକୁ ପଡ଼ିବନି, ଏଭଳି ସୁବିଧା ଉପଲବ୍ଧ ହେବ ଆପଣଙ୍କ ହାତ ପାହାନ୍ତାରେ। ହାତରେ ଥିବା ମୋବାଇଲ ଫୋନ୍ ଦ୍ୱାରା ଆପଣ ଏକ ହୋଟେଲର ସମସ୍ତ ବିବରଣୀ ଜାଣିବାକୁ ପାଇବେ। ଏଭଳି ସୁବିଧା ଉପଲବ୍ଧ ହେଉଛି ବୁକିଂ ଜିନି ଡିଜିଟାଲ ଆପ୍ରେ। ଏହି ଆପ୍ ମାଧ୍ୟମରେ ଆପଣ ଗୋଟିଏ ହୋଟେଲର ମୂଲ୍ୟଠାରୁ ଆରମ୍ଭ କରି ତା ଭିତରେ ଥିବା ସମସ୍ତ ଫିଚର ବିଷୟରେ ଜାଣିବାକୁ ପାଇବେ। ଷଷ୍ଠ ପ୍ରତିଷ୍ଠା ଦିବସ ପାଳନ କରିଛି ବୁକିଂ ଜିନି ଆପ୍। ଓଡ଼ିଶାର 7 ହୋଟେଲ ମାଲିକଙ୍କୁ ସମ୍ମାନିତ କରାଯାଇଛି। ଏହା ସହିତ ଓଡ଼ିଶା ପର୍ଯ୍ୟଟନ ବିଭାଗ ଅଧ୍ୟକ୍ଷ ଲେଲିନ ମହାନ୍ତି ଏହି ଆପ୍ ଅର୍ଗସ୍ର ଭୂୟସୀ ପ୍ରଶଂସା କରିଛନ୍ତି। ଅର୍ଗସ୍ ଏହାର ମିଡିଆ ପାର୍ଟନର ରହିଛି। ପ୍ରଥମ ଯେତେବେଳେ ଆରମ୍ଭ କଲୁ 2017 ମସିହାରେ ଗୋଟେ ଛୋଟିଆ ମିନିମମ୍ ଭାଇବଲ୍ ପ୍ରଡ଼କ୍ଟକୁ ନେଇକି ଆମେ ଆଗେ ଆଗେ ଚାଲିଲୁ। 100 ହୋଟେଲିୟର ଆମକୁ ଇଣ୍ଡିଆ ସାରା ଭିତରେ ଆମକୁ ଆଡ଼ାପ୍ଟ କରିବା ଆରମ୍ଭ କଲେ। ସେଇଥିରୁ ଆମକୁ ବହୁତ ଏନକରେଜମେଣ୍ଟ ମିଳିଲା ଯେ ଏଇଟା ଆମେ କରିପାରିବୁ ଓଡ଼ିଶାରୁ ଥାଇକି। ତାପରେ ଆଜି 6 ହୋଇଗଲାଣି, ଆମେ ପାଖାପାଖି 5,000 ହୋଟେଲକୁ ଆମେ ସହାୟତା କରୁଛୁ। ତା ଛଡ଼ା 6 ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଟୁରିଜିମ୍ ଡିପାର୍ଟମେଣ୍ଟକୁ ବି ଆମ ପ୍ରଡ଼କ୍ଟ ୟୁଜ୍ କରୁଛନ୍ତି ବର୍ତ୍ତମାନ। ଏଇ 6 ବହୁତ କିଛି ଉତ୍ତାର ଚଢ଼ାଉ ରହିଲେ ଆମ ପାଇଁ, ସ୍ପେଶାଲି ଯେଉଁ 1.5 କୋଭିଡ଼ ରହିଲା ଆମ ପାଇଁ ବହୁତ ବହୁତ ଡାଉନ୍ ଥିଲା। ବଟ୍ ଥ୍ୟାଙ୍କ୍ସ ଟୁ ମାଇ ଟିମ୍, ଯେଉଁମାନେ ମୋ ସାଙ୍ଗରେ ଜଡ଼ିତ ରହିଥିଲେ, ଆଣ୍ଡ ଯେତେ ବି କଷ୍ଟ ଥିଲା ସେମାନେ ସାଙ୍ଗରେ ରହିକି ଜଣାପଡ଼ିଲାନି ସେ କଷ୍ଟ କେମିତି 1.5 ପଳାଇଲା। ବଟ୍ କୋଭିଡ଼ ପରଠୁ ଡିଜିଟାଲ ଆଡ଼ାପ୍ଟେସନ୍ ଆହୁରି ବଢ଼ିଯାଇଛି ହୋଟେଲମାନଙ୍କର, ଆଉ ଆମର ବିଜନେସ୍ ବି ଏଭ୍ରି ମନ୍ଥ ଆମେ 10-12% ଗ୍ରୋ କରୁଛୁ ବର୍ତ୍ତମାନ। ଆଣ୍ଡ ଆଗକୁ ଆମେ USରେ, ୟୁରୋପରେ ଆଉ ଆଫ୍ରିକାନ୍ ମାର୍କେଟରେ ବି ଆମ ପ୍ରଡ଼କ୍ଟ ଗୁଡ଼ାକୁ ଲଞ୍ଚ କରିବାକୁ ଚେଷ୍ଟା କରୁଛୁ। ବୁକିଂ ଜିନି ନାଁ ଯେଉଁଟା ଅଛି ସେ ଏତେ ଟ୍ରାନ୍ସଫର୍ମ କରୁଛନ୍ତି ଯେଉଁ ଏଣ୍ଟାୟାର ମ୍ୟାନେଜମେଣ୍ଟ ପ୍ରୋସିଜିଓରଟିକୁ, ଆମେ ବି ଓଡ଼ିଶା ପର୍ଯ୍ୟଟନ ଉନ୍ନୟନ ନିଗମ ତରଫରୁ ଆମେ ତାକୁ ଗ୍ରହଣ କରିଛେ ଏବଂ ଆଶା କରୁଛେ ଯେ ଓଡ଼ିଶା ଯେଉଁଟା ଆମର ଟ୍ୟାଗ୍ଲାଇନ୍ ରହୁଛି ଦି ବେଷ୍ଟ କେପ୍ଟ ସିକ୍ରେଟ୍, ଅନ୍ୟ ବିଭିନ୍ନ ରାଜ୍ୟରେ ବିଭିନ୍ନ ଭଲ ଜିନିଷ ଅଛି, ଓଡ଼ିଶାରେ କିନ୍ତୁ ସବୁ ଅଛି, ଆଉ ସେ ସବୁକୁ ଦେଖିବା ପାଇଁ ଯେଉଁ ଲୋକଙ୍କୁ ଡ୍ରାଗ୍ କରିବ ଯେତିକି ଉଦ୍ୟମ କରୁଛି ବୁକିଂ ଜିନି, ବହୁତ ଭଲ ଉଦ୍ୟମ କରୁଛି। ଆଜି ଆମେ ସେଲିବ୍ରେଟ୍ କରୁଛୁ 6th ଫାଉଣ୍ଡେସନ୍ ଡେ। ସୋ ଆମେ ଗୋଟେ ଷ୍ଟାର୍ଟଅପ୍, ହୁଇ ହାଭ୍ ଷ୍ଟାର୍ଟେଡ୍ ଫ୍ରମ୍ ଓଡ଼ିଶା, ଆଉ ଆମର ୱି ଆର୍ ୱାର୍କିଂ ଅନ୍ ଦ ହୋଟେଲ ଟେକ୍ନୋଲୋଜି, ହୋଟେଲ ଡୋମେନ୍।